ସନ୍ଥ ମୀରାବାଈଙ୍କ ଜନ୍ମୋତ୍ସବ ଭାରତରେ ସମଗ୍ର ସଂସ୍କୃତି ଓ ପରମ୍ପରାର ଉତ୍ସବ। ମୀରାବାଈ ଆମକୁ ଆମର ମୂଲ୍ୟବୋଧ ସହିତ ସଂଯୁକ୍ତ ରହିବାକୁ ଶିକ୍ଷା ଦେଇଥାଏ। ମଥୁରାରେ ମୀରାବାଈଙ୍କ 525ତମ ଜୟନ୍ତୀରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଭିନ୍ନ ଭିନ୍ନ ଭାଷା, ସଂସ୍କୃତି ଓ ପରମ୍ପରା ସତ୍ତ୍ୱେ ସମସ୍ତ ସନ୍ଥଙ୍କ ସନ୍ଦେଶ ଏବଂ ଉଦ୍ଦେଶ୍ୟ ଏକ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଶ୍ୱସାରା ତୀର୍ଥ କଲେ ଯେତିକି ପୁଣ୍ୟ ମିଳିଥାଏ, କେବଳ ମଥୁରା ଆସିଲେ ତାଠୁ ଅଧିକ ପୁଣ୍ୟ ମିଳିଥାଏ। ଭଗବାନ କୃଷ୍ଣଙ୍କଠାରୁ ମୀରାବାଈ ପର୍ଯ୍ୟନ୍ତ ଗୁଜରାଟ ସହ ସେମାନଙ୍କର ଭିନ୍ନ ଏକ ସମ୍ପର୍କ ରହିଛି। ଗୁଜରାଟ ଯିବା ପରେ ହିଁ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ବନିଥିଲେ। ରାଜସ୍ଥାନରୁ ମଥୁରା ବୃନ୍ଦାବନ ଯାଇ କୃଷ୍ଣ ପ୍ରେମରେ ନିଜକୁ ଉତ୍ସର୍ଗୀକୃତ କରିଥିବା ସନ୍ଥ ମୀରାବାଈ ତାଙ୍କର ଶେଷ ଜୀବନ ଦ୍ୱାରିକାରେ ହିଁ ବିତାଇଥିଲେ। ସନ୍ଥ ମୀରାବାଈଙ୍କ ବିନା ବୃନ୍ଦାବନ ସମ୍ପୂର୍ଣ୍ଣ ନୁହେଁ। ରାଧେ ରାଧେ ଜୟ ଶ୍ରୀକୃଷ୍ଣ। ଏ ବ୍ରଜ ତ ହମାରେ ଶ୍ୟାମା ଶ୍ୟାମଜୀ କା ଅପନା ଧାମ ହେ। ବ୍ରଜ ଲାଲଜୀ ଔର ଲାଡ଼ଲିଜୀ କେ ପ୍ରେମ କା ସାକ୍ଷାତ ଅବତାର ହେ। ଏ ବ୍ରଜ ହି ହେ जिसकी रज भी पूरे संसार में पूजनीय है। विश्व की सभी तीर्थ यात्राओं का जो लाभ होता है, उससे भी ज्यादा लाभ अकेले मथुरा और ब्रज की यात्रा से ही मिल जाता है। भारत सबुबेले नारी शक्ति को वंदन करुथुवा देश भावे परिचित। ଆମ ଦେଶରେ ମହିଳାମାନେ ସବୁବେଳେ ଦାୟିତ୍ୱ ନିର୍ବାହ କରିବାରେ ଅଗ୍ରଣୀ ଭୂମିକାରେ ରହିଆସିଛନ୍ତି ଏବଂ ସମାଜକୁ ମାର୍ଗଦର୍ଶନ କରିଆସିଛନ୍ତି। ସନ୍ଥ ମୀରାବାଈ ଏହାର ପ୍ରତ୍ୟକ୍ଷ ଉଦାହରଣ। ମୀରାବାଈ ମଧ୍ୟକାଳର ମହାନ ମହିଳା ତଥା ସମାଜ ସଂସ୍କାରକ ଏବଂ ପ୍ରଥ ପ୍ରଦର୍ଶକ ଭାବେ ରହିଆସିଛନ୍ତି। ଆଉ ବ୍ରଜଭୂମି ଭକ୍ତି ଓ ପ୍ରେମର ଭୂମି, ଏହା ସାହିତ୍ୟ, ସଙ୍ଗୀତ, ସଂସ୍କୃତି ଓ ସଭ୍ୟତାର କେନ୍ଦ୍ର। ଆମର ପୁରାତନ ସଂସ୍କୃତିକୁ ନେଇ ଆଗକୁ ବଢ଼ି ଚାଲିଛି ଭାରତ। ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଲୋକାର୍ପଣର ସମୟ ଆସିଯାଇଛି। ଏହି କ୍ରମରେ ମଥୁରା ଏବଂ ବ୍ରଜଭୂମିର ବିକାଶ ପଛରେ ରହିବ ବା କେମିତି? ବ୍ରଜଭୂମିର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ବ୍ରଜତୀର୍ଥ ବିକାଶ ପରିଷଦ ନାଁରେ ଏକ ସଂସ୍ଥାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଏହି ପରିଷଦ ଶ୍ରଦ୍ଧାଳୁଙ୍କ ସୁବିଧା ଏବଂ ତୀର୍ଥର ବିକାଶ କାର୍ଯ୍ୟ କରିଥାଏ। ମେରେ ପରିବାରଜନ, ମେରେ ଲିଏ ଇସ୍ ସମାରୋହ ମେ ଆନା ଏକ ଔର ବଜହ ସେ ଭି ବିଶେଷ ହେ। ଭଗବାନ କୃଷ୍ଣ ସେ ଲେକର ମୀରାବାଈ ତକ ବ୍ରଜ କା ଗୁଜରାତ ସେ ଏକ ଅଲଗ ହି ରିସ୍ତା ରହା ହେ। ये मथुरा के काना गुजरात जाकर ही द्वारकाधीश बने थे। ଏହି ଅବସରରେ ଉତ୍ତର ପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ସନ୍ଥ ମୀରାବାଈ ଭଗବାନ ଶ୍ରୀକୃଷ୍ଣଙ୍କ ଅନନ୍ୟ ଭକ୍ତ ଥିଲେ। ଏହାସହ ସେ ମେୱାର୍ଡର ରାଣୀ ଏବଂ ସନ୍ଥ ରବିଦାସଙ୍କ ଶିଷ୍ୟା ବି ଥିଲେ। ସନ୍ଥ ମୀରାବାଈ ସମତା ଓ ମମତା ଉଭୟର ପ୍ରତୀକ। ଭଗବାନ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ତଥା କୃଷ୍ଣ ଅନୁରାଗୀ ଭାବେ ମୀରାବାଈଙ୍କ ଦର୍ଶନ କେବଳ ଭାରତ ନୁହେଁ, ପୁରା ବିଶ୍ୱ ଅବଗତ। ଉତ୍ତରପ୍ରଦେଶ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଏବଂ ମାର୍ଗଦର୍ଶନରେ ବିକାଶ ଏବଂ ପୁରାତନ ସଂସ୍କୃତିକୁ ଅକ୍ଷୁର୍ଣ୍ଣ ରଖିବାକୁ ନିରନ୍ତର ପ୍ରୟାସରତ ବୋଲି କହିଛନ୍ତି ଯୋଗୀ। ବୃନ୍ଦାବନ କ୍ଷେତ୍ର ଆନେ ବାଲେ ଶ୍ରଦ୍ଧାଳୁ କି ସୁବିଧା କୁ ଧ୍ୟାନ ମେ ରଖ କରକେ ବୁନିଆଦୀ ସୁବିଧାଓ କା ବିସ୍ତାର ଭି ୟହାଁ ପର କରନେ କା ପ୍ରୟାସ ହୁଆ ହେ। आपने योग को दुनिया के अंदर लगभग 190 देशों तक, आज योग जो भारत की प्राचीन ऋषि मुनियों की एक धरोहर रही है, आज दुनिया इससे लाभान्वित हो रही है, इसे वैश्विक मान्यता उपलब्ध कराई, कुंभ को वैश्विक मान्यता दिलवाई,
और अब न केवल हमारी मथुरा बल्कि मथुरा वृंदावन और यहां के सभी तीर्थ इस श्रृंखला में पिछले 9 वर्षों से लाभान्वित होकर के इस अभियान का हिस्सा बने हैं। प्रधानमंत्री मोदी के नेतृत्व में भारत सर्वांगीन विकास पर योजना प्रस्तुत सह यार कार्यान्वयन होउछि। नुआ भारत को विकसित एवं एक भारत श्रेष्ठ भारत रूप से विश्व सामना को आने लगी प्रस्तुत होउछि योजना। विगत 9.5 वर्ष रे देशवासी एक नुआ भारत दर्शन करुछन्ति। विश्व रे जहार सम्मान बढ़िछि। प्रधानमंत्री नेतृत्व में अयोध्या जहाँ संभव होइछि ताहा पूर्वरु असंभव लागुथिला। एबे लोके आसंता 22 जनवरी को अपेक्षा करिछन्ति। और अयोध्या में तो हर व्यक्ति जान रहा है, जो कभी नहीं हो सकता था वह भी आपके नेतृत्व में होकर के 22 जनवरी का इंतजार भी कर रहा है। यही अवसर रे प्रधानमंत्री नरेंद्र मोदी संत मीराबाई का सम्मान रे एक डाक टिकट सह स्मारकी भावे 525 टंका मूल्य रो एक मुद्रा रो उन्मोचन करी छंदी। हम आपके अनोखा अमृतमय संगीत सुनकर अपने हृदय को स्वच्छ व निर्मल करना चाहते हैं। सांसद हेमा मालिनी द्वारा संत मीराबाई जीवनी उपरे आधारित लघु नाटिका परिवेशन करिथिले। एहा पूर्वरु प्रधानमंत्री नरेंद्र मोदी श्रीकृष्ण जन्मभूमि मंदिर रे दर्शन और पूजन करिथिले। ब्यूरो रिपोर्ट, अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।